ମୁଁ ଆଜି ଆପଣମାନଙ୍କୁ ଗୋଟେ କଥାଟି କହିବି ସାଙ୍ଗମାନେ। ତ ମୁଁ ଠିକ୍ କରିଥିଲି କି ଭୁଲ କରିଥିଲି ଜାଣିନି, କିନ୍ତୁ ସେ ତ ମଜାଳିଆ କଥା। ଆଜି ଗୋଟେ ଜିନିଷ ମନେ ପଡ଼ିଲା ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଇଚ୍ଛା କଲି। ତ ଏ ଯେଉଁ କଢ଼େଇ ଦେଖୁଛନ୍ତି, ମାନେ ଇଏ ମୁଁ ଭଜା କରିଥିଲି ସକାଳେ, ତୁରୁଡ଼ା ଆଳୁ ଭଜା। ତ ମୁଁ ଏଇଟା ଚୁଛେଇଲି, ମାନେ କଢ଼େଇରୁ ଗିନାକୁ ଚୁଛେଇ ଦେଲି। ଚୁଛେଇ ସାରିଲା ପରେ ମୁଁ ପିଲାବେଳେ କ'ଣ କରୁଥିଲି, ଏଇ କଢ଼େଇରେ ମାନେ ସେ ଯେଉଁ ତାର ସେ ତେଲ ଝୋଳ ଅଂଶଟା ଯେଉଁ ଲାଗିଥାଏ, ମୁଁ ସେଇଟା ଧୋଇବିନି ଫାଷ୍ଟ କିନା। ମୁଁ କ'ଣ କରିବି, ଏତିକି ଭାତ ପକେଇ ଦେଇ ଖାଇଦିଏ। ମାନେ ସେ ସବୁ ପୋଛି ଦେଇକି ସେଇଟା ମିକ୍ସ କରିକି ଖାଇଦିଏ। ମୋତେ ଯେକୌଣସି ଜିନିଷ ହଉ, ମାନେ ଆମ ବୋଉ କଢ଼େଇରେ ରାନ୍ଧୁ, ନହେଲେ ତସଲାରେ ରାନ୍ଧୁ, ଯାହା ବି ଯେଉଁଥିରେ ରାନ୍ଧୁଛି ରାନ୍ଧୁ, ସେ ଝୋଳ ଅଂଶଟା ଯେଉଁ ଲାଷ୍ଟ ପରେ ଥାଏ, ସେଇଟା ମୁଁ କେବେ ବି ମାନେ ଫୋପାଡ଼େନି, ମାନେ ଧୁଏନି ଫାଷ୍ଟ କିନା। ମୁଁ ସେଇଠି ଭାତ ମିକ୍ସ କରିକି ଖାଇଦିଏ। ତ ଆଜି ଏଇ କଥାଟା ବେଶୀ ମନେ ପଡ଼ିଲା, କାହିଁକିନା ମୁଁ ଏବେ ଧୋଇବାକୁ ନେଉଥିଲି, ଚୁଛେଇଲି। ତ ମୁଁ ସକାଳେ କରିଦେଇଥିଲି ତୁରୁଡ଼ା ଆଳୁ ଭଜା, ଆଉ ମୁଁ ଚୁଛେଇ ସାରିଛି। ତ ଏବେ ମୁଁ ଭାଜିବି, ଟିକେ ଭେଣ୍ଡି ଭାଜିଦେବି ଭାବୁଛି। ସକାଳେ କରିଥିଲି ଆମ୍ବୁଲ ଚାରୁ। ମୋ ଚାରୁ ଦେଖିଦିଅନ୍ତୁ। ସକାଳେ ହେଇଥିଲା ଆମ୍ବୁଲ ଚାରୁ। ମୁଁ ଆମ୍ବୁଲ ଚାରୁ ବନେଇ ଦେଇଥିଲି ସକାଳେ। ତ ଏବେ ଭାତ ଟିକେ ହିଁ ବନେଇଲି। ତ ମୁଁ ଆମର ଗୋଟେ ଆଇଟମ୍ ହିଁ ହୁଏ। ମୁଁ ଆମେ ସେଇ ସବୁ ମାନେ 10ଟା ଆଇଟମ୍ ଆମେ କରି ଖାଉନୁ। କରେ ବେଳେବେଳେ ହୁଏ, ହେଇଯାଏ, କେତେବେଳେ କେମିତି ହେଇଯାଏ, ସେମିତି କିଛି କହିହେବନି। ତ ମୁଁ ତ ପୁରା ଲେଜି ମଣିଷଟିଏ, ମୁଁ ପୁରା ରୋଷେଇ। ତ ଭାତ ହେଇସାରିଲାଣି ମୋର, ଆଉ ଇଏ ହେଉଛି ସେ କଢ଼େଇଟା ଧୋଇକି ଭଜା ବସେଇବି ବୋଲି ଯାଉଥିଲି। ତ ଏଇ ମଜାଳିଆ କଥାଟା ଟିକେ ସେୟାର କରିଦେଲି ଆପଣମାନଙ୍କୁ। ତ ଆପଣଙ୍କୁ କେମିତି ଲାଗିଲା ମୋ ଛୋଟବେଳର କଥା ଶୁଣିକି ନିଶ୍ଚୟ ଜଣେଇବେ। ଆପଣ କରୁଥିଲେ କି ନାହିଁ, ସେଇଟା ବି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଧନ୍ୟବାଦ।